ଜାତୀୟ ରାଜନୀତିରେ ଓଡ଼ିଶାର ଗୁରୁତ୍ୱ ବଢ଼ିଛି। ଓଡ଼ିଶାର ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ସେଥିପାଇଁ ମୁଁ ଖୁସି ଅଛି। ନାଇଁ, କଂଗ୍ରେସ ବାଲା ଆମକୁ କାହିଁ ଦେବେ? କଂଗ୍ରେସ ବାଲା ତାଙ୍କ ପାର୍ଟିକୁ ଦେବେ, ଆମେ ବିଜେପିର ଆମ 22 ଜଣ ଆମେ ଦେବୁ। ପ୍ରଦୀପ ନାୟକର ଦେହ ଅସୁସ୍ଥ ଥିବାରୁ ସେ ଦିଲ୍ଲୀରେ ଭୋଟ ଦେବେ, ବାକି 21 ଜଣ ଆମେ ଏଠି ଦେବୁ। Thank you.